ସମସ୍ତଙ୍କ ସଜାସାଜ, ପ୍ରଫୁଲ୍ଲିତ ହସ ଚାହାଣୀ ବେଶ ଆକର୍ଷଣୀୟ ଲାଗୁଛି। ସତରେ ଏ ଧରାପୃଷ୍ଠ କେତେ ଅତୀତ କାଳର, ତଥାପି ଈଶ୍ୱରଙ୍କ ସୃଷ୍ଟ ବସ୍ତୁ ବିଶେଷ ଅତି ପୁରୁଣା ହେଲେ ମଧ୍ୟ ତାଙ୍କର ଅଦୃଶ୍ୟ ଶକ୍ତିର ଅନୁଭବରେ ପହଞ୍ଚିଥାଉ ନୂଆ ଆଶାର କିରଣରେ। କିନ୍ତୁ ପୁଣି ସେଇ ବିଚିତ୍ର ସୃଷ୍ଟିକର୍ତ୍ତାଙ୍କ ସୃଷ୍ଟ ସମସ୍ତ ଜଣାଏ ଯେ ଈଶ୍ୱରଙ୍କ ଆମ ପ୍ରତି ଯେଉଁ ପ୍ରେମ, ଆୟୁଷ ଦାନ ଯେ ଯଥେଷ୍ଟ, ଏହା ମଧ୍ୟ ଅନୁଭବ କରିବାକୁ ଦିଅନ୍ତି। ପର୍ବତମାଳା, ଶିଖରୀ, ବନ, ଉପବନ, ସବୁଜ ଲତା, ନଦୀ, ଝରଣୀ ସମସ୍ତେ ମହକନ୍ତି ଆଉ କମଳ ପ୍ରବାହମୟ ଲାଗୁଛି। ନବନିର୍ମିତ ଆବରଣୀୟ ପରିବେଶରେ ବିଲକୁଲ ନୂଆ ଅନୁଭବ। ଏଇ ତ ନବବର୍ଷର ପ୍ରତୀକ ଆମର। ମାନବ ସିନା ଜାଣିଥାଏ ତାର ସୀମିତ ଜ୍ଞାନ ଗଣତି ପ୍ରତିକ୍ରିୟାରେ ନୂଆ ବର୍ଷ, ନୂଆ ପହାଚରେ ପାଦ ଗତିକୁ ଯେ ମାସ, ବର୍ଷ, ବାର, ତିଥିର ସମୟ ସୀମା ଗଣତି କରି, କିନ୍ତୁ ମଣିଷର ଭାବନା ଈଶ୍ୱର ବାହାରେ ଦିଅନ୍ତି। ସବୁବେଳେ ନୂଆ ଜୀବନ, ପ୍ରତ୍ୟେକ ନୂଆ ସକାଳ, ପ୍ରତ୍ୟେକ ନୂଆ ମାସ, ବର୍ଷ, ପ୍ରତ୍ୟେକ ନୂଆ ମୁହୂର୍ତ୍ତ, ଏସବୁ ହିଁ ତ ନୂଆ ଈଶ୍ୱରଙ୍କ ଅପାର ଯୋଜନା ପ୍ରକାଶ କରେ ବର୍ଷକର ସମାପ୍ତ ଅଦୃଶ୍ୟ ମୁହୂର୍ତ୍ତରେ। ଯଦି ଆମେ ଜାଣିବାକୁ ଚାହୁଁ ନବବର୍ଷର କିଛି ଐତିହାସିକ ତଥ୍ୟ, ତେବେ ପ୍ରଥମ ନୂତନ ବର୍ଷ ପାଳନ 2000 ଖ୍ରୀଷ୍ଟପୂର୍ବରେ ମେସୋପଟାମିଆରେ ପ୍ରଥମ ବର୍ଷ ପାଳିତକୁ ବିଶ୍ୱାସ କରାଯାଏ। କିନ୍ତୁ ଏହାକୁ ଭର୍ନାଲ କିମ୍ବା ମାର୍ଚ୍ଚ ମାସର ମଧ୍ୟଭାଗରେ 10 କିମ୍ବା 11 ମାସକର କ୍ୟାଲେଣ୍ଡର ଅନୁଯାୟୀ ନବବର୍ଷ ପାଳନ କରାଯାଉଥିଲା। କିନ୍ତୁ ଏହା ଚନ୍ଦ୍ରଚକ୍ର, ସୂର୍ଯ୍ୟ ଘୂର୍ଣ୍ଣନରେ ଋତୁ ମାସର ଭିନ୍ନ ହେଉଥିବାରୁ 12 ମାସର କ୍ୟାଲେଣ୍ଡର ଅନୁଯାୟୀ ଜାନୁଆରୀ 1କୁ ନବବର୍ଷ ଭାବରେ ରୋମାନ ରାଜା ନୁମା ପମ୍ପିଲିୟସଙ୍କ ଦ୍ୱାରା ପାଳନ କରାଯାଇଥିଲା। ଏହା ସାରା ବିଶ୍ୱରେ ପ୍ରଚଳିତ ହୋଇ ବର୍ଷ ରୂପେ, ନୂତନ ବର୍ଷ ରୂପେ ପାଳିତ ହୋଇ ଆସୁଛି। କିନ୍ତୁ ଲୋକମାନେ 4000 ବର୍ଷ ପୂର୍ବେ ବାବିଲୋନୀୟ ମାନଙ୍କ ସହିତ ଏକ ନୂତନ ବର୍ଷ ପାଳନ କରିବା ଆରମ୍ଭ କରିଥିଲେ। ଏଇ ଥିଲା କିଛି ସଂକ୍ଷିପ୍ତ ଐତିହାସିକ ତଥ୍ୟ। କିନ୍ତୁ ଆମେ ବର୍ଷ ମାସ ଗଣତିରେ ନୂଆ ଭାବନା, ପ୍ରତିଦିନ ହିଁ ନୂଆ, ପ୍ରତିଦିନର ସକାଳ ହିଁ ନୂଆ ଆମ ପ୍ରତିଟି ଜୀବନ ପାଇଁ। ତେଣୁ ଈଶ୍ୱରଙ୍କ କୃପା ଦୃଷ୍ଟିରୁ ମହିମା ପ୍ରକାଶ ଏବଂ ପୂଜା ପାଉ ଏବଂ ବିଶ୍ୱାସରେ ଈଶ୍ୱରଙ୍କୁ ଧନ୍ୟବାଦ କରୁ। ଉନ୍ମୁକ୍ତ ଆନନ୍ଦରେ ଆଜିଠାରୁ ଈଶ୍ୱରଙ୍କ ସାନ୍ନିଧ୍ୟକୁ ସମର୍ପିତ ହେଉ। ପ୍ରତି ମୁହୂର୍ତ୍ତର ସମୟ, ଦିନ, ସକାଳ ଆକାଂକ୍ଷା ଜୀବନ କରୁ ଶୁଦ୍ଧ ପ୍ରାଣ। ପୁନର୍ବାର କରେ ସଭିଙ୍କୁ ଅଭିନନ୍ଦନ 2026 ସାଲରେ। ଏହା ଥିଲା ନୂତନ ବର୍ଷ ପାଇଁ ଇତିହାସ। ଧ୍ୟାନ ସହକାରେ ଶ୍ରବଣ କରିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ।